नमस्कार मु कमलाकांत आपण देखुछन हमर स्वतंत्र उपस्थापना टोके टकर आजर दिन भारतीयक पई ऐतिहासिक दिन भारतीय क्रीडा इतिहास पई भारतर जो हॉकी प्रेमी समस्तक पई आज गोटे ऐतिहासिक दिन कारण आज 40 वर्षर अपेक्षार समाप्ति घटी भारत ओलंपिक्स रे ओलंपिक्स रे हॉकी कथा जदि देखिबा प्रथम थर पई 40 वर्ष पर 1980 पर देखा भारत ब्रोंज पदक जीति जर्मानी को ब्रोंज पदक जो मैच रही है से 5-4 हर भारत यह सफलता हासिल कर सारा भारत आज खुशी मनाऊँ खेल केवल खेलाड़ी क्रीड़ा प्रेमी नुहंती पूरा भारत आज ए खुशी में सामिल होने अपेक्षा थी भारतर राष्ट्रीय खेल समस्त इच्छा थी भारत जो स्वर्णिम इतिहास को मन पकाऊला किंतु के जो विगत किछि वर्ष भितरे जदि देखिबा तबे एभली किछि पदक जीति पारु नथिला भारत खुशी कथा निहाती भागरे पड़ु नथिला जो माने आम जेनरेशन रे रहिछन्ति सेमाने हुए तो एभली खुशी पाइ नथिले कारण एते वर्ष परे आज प्रथम थर पई ओलंपिक्स रे ब्रोंज पदक जीति भारत 5-4 परास्त करिछि पूरा कांटे की टक्कर थिला मैच रोमांचकर थिला भारत पछुआ थिला आगेला पुणी जर्मनी लीड नेला और शेष रे भारत जीतिला एवं 5-4 जो स्कोर लाइन रही शेष पर्यंत कायम रखी पारी आम भारतीय टीम तो टोक्यो गोटे खुशी खबर आसुची हॉकी रे भारत ब्रोंज पदक जीति लंबा अपेक्षा लंबा दिन अपेक्षा 40 वर्ष अधिक समय किंतु से अपेक्षा सरी आज टीम इंडिया कमाल कर देखा पूरा भारत खुशी में सामिल होवल देशवासी नुहंती जदि कहिबा प्रधानमंत्री राष्ट्रपति मुख्यमंत्री समस्ते शुभेच्छा जनाउचंती साधारण खेलाड़ी जो माने पूर्वतन खेलाड़ी रही एक्सपर्ट रही समस्ते आज दिन को अपेक्षा करते एभली एक खुशी मुहूर्त चाहूंगे आउ पुरुष हॉकी दल आज से सुजोग आम समस्त को तबे आज विजय पर अनुराग ठाकुर रिएक्शन आसला प्रथम चलत रिएक्शन पर नजर पकड़ आलोचना को फेर भारतीय हॉकी टीम को बहुत बहुत बधाई जिन्होंने भारतीयों भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण अपने खेल के कारण ना केवल पदक जीता है 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेन्स हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही। अनुराग ठाकुर बाइट सुनते तिरंगा निहाती भाव में टोक्यो देखा मिल अवश्य ब्रोंज पदक किंतु तिरंगा टोक्यो लहराइब और हॉकी रे ए सुजोग 40 वर्ष पर आसी सीधासलख जी राउरकेला जी पानपोस अच्छा आम प्रतिनिधि अमय रही अमय पानपोस अनेक खिलाड़ी रही थे पूर्वतन खिलाड़ी अच्छा कोच अच्छा खास करके राउरकेला हॉकी को लेकिन अधिक उत्साहित थाए अधिक खेल प्रेमी जदि कह रही सेठिकार रिएक्शन निंतु जे आज ये ऐतिहासिक मुहूर्त पर हॉकी को लेकिन क्रेज आहुरी बढ़ी राउरकेला निश्चित भाव कमलाकांत पूर्व आम दर्शक को देखाऊ देखेबू आप जो कथा कहते सत कारण जो हॉकी कथा आसे से सुंदरगढ़ आ राउरकेला एक प्रकार उत्साह अन्य स्थान अपेक्षा अधिक देखा मिले तेज आज समान ढंग से सही उत्साह देखा मिली जो पूर्वतन ओलंपियन कथा कह कि कोच कथा कह समे खुशी विभोर रही निजे जो पूर्वतन ओलंपियन राजेश बाला से निजे मीठा मगे पिला बांटी एवं भी आप देखिपे से लगातार भाव सका गणमाध्यम को प्रतिक्रिया दे आसुचंती आ निजर खुशी मध्य जाहिर करचंती एबे मध्य से आम संगर अछंती सीधा सळक तांकर प्रतिक्रिया नवा जदि आमे देखिबा एथरो जदियो गोल्ड मेडल पई इंडिया जाई परनी किंतु ब्रोंज रे ही रहिछि किंतु टोकियो रे तिरंगा उड़िबो कारण जो आजिर जो विजय ए तिरंगा को उड़िया पई पथ परिष्कार करछि केते खुशी अछन निश्चय बहुत खुशी मु बारंबार कहूँ बहुत खुशी अच्छी आमती लगुच कि से मुझे गोटे भागीदार थी टीम रे एमती फिल हो मैंने बहुत एक्साइटेड आ ब्रोंज मेडल आने समस्त जानते दैट टू मैंने 41 इयर्स मैंने 41 वर्ष पर जदि आम ब्रोंज मेडल आणुचु तो निश्चय मु कौन समस्त भारतवासी आम ओडिशावासी समस्ते ही खुशी थे
ଆପଣ ଯେତେବେଳେ ଖେଳୁଥିଲେ ଆପଣ ବି ଅଲମ୍ପିକ୍ ଖେଳିଛନ୍ତି, ଅଲମ୍ପିକ୍ ଖେଳିଲା ବେଳେ ଯେଉଁ ଫିଲିଙ୍ଗସ୍ ଥାଏ ସେ ଫିଲିଙ୍ଗସ୍ ଏବେ ଇଣ୍ଡିଆନ୍ ହକି ଟିମ୍ର ଯେଉଁ ପ୍ଲେୟାର୍ ମାନେ ଅଛନ୍ତି ତାକୁ ଆପଣ ଅନୁଭବ କରିପାରୁଥିବେ, କେମିତି ରୁହେ ସେ ଫିଲିଙ୍ଗ? ନିଶ୍ଚୟ ଫିଲିଙ୍ଗରେ ଟିକେ ବହୁତ ଅଲଗା ଥାଏ, ବହୁତ ଏକ୍ସାଇଟେଡ୍ ଥାଏ, କାହିଁକି ଯେତେବେଳେ ଆପଣଙ୍କ ତିରଙ୍ଗା ଉପରକୁ ଉଠିବ ଆଉ ଯଦି ଆପଣଙ୍କ ନ୍ୟାସନାଲ୍ ଆନ୍ଥେମ୍ ସେତେବେଳେ ବାଜିବ ସେତେବେଳେ ଆକ୍ଚୁଆଲି ଫିଲିଙ୍ଗ ବହୁତ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗ ଆସେ। ତାପରେ ଆପଣ ଯଦି ଠିକ୍ ଭାବରେ ଯଦି ଟିକେ ସେଣ୍ଟିମେଣ୍ଟ କି ଇମୋସନାଲ୍ ହେବ ତାହେଲେ ଯଦି ସେ ତିରଙ୍ଗାକୁ ଦେଖିବେ ଆପଣଙ୍କ ଆଖିରୁ ବି ଲୁହ ବାହାରିଯିବ, ଆଉ କାନ୍ଦି ପକାଇବେ। ଆମ ସାଙ୍ଗରେ ସେ ହେଇଛି ଆଉ ଆପଣ ଆଜି ଜାଣିବେ ଦେଖିବେ ଯେ ନିଶ୍ଚୟ ଭାରତର ପ୍ଲେୟର୍ସମାନେ ବି ସେ ଫିଲ୍ କରିବେ, ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି। ଆଉ ଯେତେବେଳେ ଆପଣ ପୁରା ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କୁ ଆଉ ଯାଇକରି ଅଲମ୍ପିକ୍ରେ ଯଦି ଆପଣଙ୍କ ଭାରତର ପତାକାକୁ ଯଦି ଉପରକୁ ଲହରାଇବାକୁ ମାନେ ମୌକା ଦେଇଛନ୍ତି ତାଠୁ ଆଉ ଗୌରବର କ'ଣ କଥା କ'ଣ? ଯେମିତି କହୁଛନ୍ତି ଏଇଟା ଗୋଟେ ତ ନିହାତି ବଡ଼ ଫିଲିଙ୍ଗ ଯେତେବେଳେ ତିରଙ୍ଗା ଉଡ଼ୁଥିବ ଏବଂ ତା ତଳେ ପ୍ଲେୟାରମାନେ ଠିଆ ହୋଇଥିବେ, କେବଳ ଖେଳାଳି ନୁହନ୍ତି ସେ ପୁରା ଦେଶବାସୀ ଗର୍ବିତ ଅନୁଭବ କରିବେ। କିନ୍ତୁ ମୋର ପ୍ରଶ୍ନ ରହିବ ଯେ ଗତକାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ ବା ସେମିଫାଇନାଲ୍ରେ ଯେତେବେଳେ ଭାରତ ହାରିଗଲା ବେଲଜିୟମ୍ ଠୁ ସେତେବେଳେ ଆମେ ଆଲୋଚନା କରୁଥିଲେ ଆଉ ଲାଜୁ ସାର୍ କହିଥିଲେ ଯେ ଆମକୁ ଏମିତି ଖେଳିବାକୁ ପଡ଼ିବ ଯେମିତିକି ଶେଷ ମ୍ୟାଚ୍ ଖେଳୁଛେ, ଆଉ ଆମକୁ ପଜିଟିଭ୍ ରହିବାକୁ ପଡ଼ିବ ଯେ ଆମେ ଯେତେବେଳେ ଭାରତ ଫେରିବା ମେଡାଲ୍ ସହିତ ଫେରିବା। ଆଉ ସେ ଯେଉଁ ସେତେବେଳେ କହିଥିଲେ ଆମେ ଆଶା କରିଥିଲୁ ଯେ ଭାରତୀୟ ଖେଳାଳିମାନେ ମଧ୍ୟ ସେମିତି କିଛି ଭାବୁଥିବେ, ଆଉ ସେ ହେଲା। ଆଉ ଆଜି ଭାରତୀୟମାନେ କମାଲ କରି ଦେଖିଲେ, ତ ସାର୍ଙ୍କୁ ଟିକେ ରିଆକ୍ସନ୍ ନିଅନ୍ତୁ ଯେ ଯେତେବେଳେ ସେମିଫାଇନାଲ୍ ହାରିବା ପରେ ସେ ଯେଉଁ କହିଥିଲେ ରିଆକ୍ସନ୍ ନେଇଥିଲେ, ପଜିଟିଭ୍ ଥିଙ୍କିଂ ରଖିଥିଲେ, କହିଥିଲେ ଯେ ଭାରତୀୟ ଖେଳାଳିମାନେ ଏଭଳି ଭାବିବା ଦରକାର ଯେ ଏଇଟା ଆମର ଶେଷ ମ୍ୟାଚ୍ ଏବଂ ଆମେ ଭାରତକୁ ଯେତେବେଳେ ଫେରିବୁ ପଦକ ନେଇକି ଫେରିବୁ। ଆଜି ସେ ଯେଉଁ ତାଙ୍କ ରିଆକ୍ସନ୍ ନିଅନ୍ତୁ, ସେତେବେଳେ ଯାହା କହିଥିଲେ ବୋଧେ ଭାରତୀୟ ଖେଳାଳିମାନେ ପୁରା ତାଙ୍କ କଥା ଶୁଣି ନେଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ପାଖରୁ ହିଁ ଜାଣିବାକୁ ଚାହିଁବି। ୟା ପୂର୍ବରୁ ଯେତେବେଳେ ଆପଣ ଆମ ଚ୍ୟାନେଲରେ ଡିସ୍କସନ୍ କରୁଥିଲେ ଆମକୁ କହିଥିଲେ କି ଏହି ହେଉଛି ଭାରତର ଶେଷ ମ୍ୟାଚ୍, ଏ ପୁରା ସମ୍ପୂର୍ଣ୍ଣ ଉତ୍ସାହର ସହିତ ସମ୍ପୂର୍ଣ୍ଣ ବଳ ସହିତ ଲଗେଇ ଭାରତ ଦଳ ଖେଳିବା ଦରକାର। ଯେମିତି ଲାଗୁଛି ଆପଣଙ୍କ କଥାକୁ ସେମାନେ ଶୁଣିଛନ୍ତି ଆଉ ଆପଣଙ୍କର ଏ ଯେଉଁ କଥାକୁ ଆପଣଙ୍କର ଦିଗ୍ଦର୍ଶକଙ୍କୁ ମାନିକି ଆଜି ଯେଉଁ ବିଜୟ ହାସଲ କରିଛନ୍ତି? ଦିଗ୍ଦର୍ଶକଙ୍କୁ ମାନି ଏଇଟା ହେଉଛି ମୋର ଏକ୍ସପିରିଏନ୍ସ। ଯେତେବେଳେ ଆପଣ ଲାଷ୍ଟ ମ୍ୟାଚ୍ ଖେଳିବେ ଆପଣ ଦେଖିବେ ଏଇଟା ହେଉଛି ଲାଷ୍ଟ ମ୍ୟାଚ୍ ନିଶ୍ଚୟ ଥିଲା ଆମର। ତାପରେ 2024 ଆମେ ଅଲମ୍ପିକ୍ସରେ ପୁଣି ଯିବୁ, ତ 4 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିଥାନ୍ତୁ। ତେଣୁକରି ଏଇଟା ଡୁ ଆଣ୍ଡ ଡାଇ ସମସ୍ତଙ୍କର ସବୁ ପ୍ଲେୟାରଙ୍କର ଥିଲା, ଇଭେନ୍ କୋଚେସ୍ ପୁରା ଟିମ୍ର ଏଇଟା ଡୁ ଆଣ୍ଡ ଡାଇ ଥିଲା ସେଇଟା, ଆଉ ସେଇଟା ଯିବାର ହିଁ ଥିଲା, ଯେଉଁଟାକି ଆଜି ଡୁ ଆଣ୍ଡ ଡାଇ କଲେ ସେଥିପାଇଁ ଆମ ପାଇଁ ପଜିଟିଭ୍ ଆଉ ବ୍ରୋଞ୍ଜ ମେଡାଲ୍ଟା ଆମେ ହାସଲ କରିଥାନ୍ତୁ। ନହେଲେ ଆମେ 4 ବର୍ଷକୁ ୱେଟ୍ କରି ଯଦି କରିବୁ କି ନାହିଁ, ଆମେ ଆଉ ଆମ ପାଖରେ ସମୟ ବି ନଥିଲା। ଯଦି 4 ବର୍ଷକୁ ଯିବୁ ତାହେଲେ ମେ ବି ଯେଉଁ ପିଲାମାନେ ଅଛନ୍ତି ସେମାନେ ନେକ୍ସଟ ଇୟର୍ ଯଦି ଭଲ ଥିବେ ତାହେଲେ ମାନେ 24ରେ ଖେଳିପାରିବେ, କିନ୍ତୁ ଯେଉଁମାନେ ଅଛନ୍ତି ରିଟାୟାର୍ଡ଼ ହେବେ ଆଉ କିଛି ବର୍ଷ ପରେ ସେମାନଙ୍କର ଏଇଟା ହେଉଛି ଲାଷ୍ଟ ଅଲମ୍ପିକ୍ ଥିଲା। ତେଣୁକରି ଏମିତି ମୌକାଟାକୁ କେହି ମାନେ ଛାଡ଼ି ହାତ ଛଡ଼ା କରିବାକୁ ଚାହିଁବେନି, ଆର୍ ଯେଉଁଟାକି ସେ ଭାରତ ସେମିତି ଓହ୍ଲାଇଛନ୍ତି ଆଉ ସେଇ ହିସାବରେ ଖେଳିଛନ୍ତି, ଆଉ ଆପଣଙ୍କ ପାଖରେ ସାମ୍ନା ରିଜଲ୍ଟ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଖେଳ ପରେ ଭାରତୀୟ ହକି ଟିମ୍ର ମନୋବଳ କେତେ ବୃଦ୍ଧି ପାଇବ ଆଉ ଅନ୍ୟ ଖେଳାଳିମାନେ କେତେ ଉତ୍ସାହିତ? ନିଶ୍ଚୟ ଏଇଟା ବହୁତ ଉତ୍ସାହିତ ହେବ। ଆପଣ କହୁତ କହୁନଥିଲେ ପୁରୁଣା ଦିନ କା ଅପାସ ଆଜ୍ଞା, ଆମେ ପୁରୁଣା ଦିନ ଅପାସ ଆସିଯାଇଛି, ଆମେ ଦେଖୁଛୁ ଆମେ ଭାରତରେ ସେ ହକିର ଏବେ ଯେଉଁ ମହଲ ଏଇଟା ବହୁତ ଅଲଗା ଟାଇପ୍ର ମହଲ ହେବ, ଆଉ ଇଏ 41 ବର୍ଷ ପରେ ମେଡ଼ାଲ୍ ଆଣିଲେ ନିଶ୍ଚୟ ବହୁତ ବଡ଼ ଖୁସି ମିଳେ। ଆମେ ବି ଜାଣିଥିଲୁ ଗୋଟେ ଏସିଆନ୍ ଗେମ୍ସ ଆମେ ଯେତେ 98ରେ ଜିତିଥିଲୁ ଏଇଟା 32 ଇୟର୍ସ ପରେ ଆମେ ଜିତିଥିଲୁ, ତ ସେ ଯେ ଏକ୍ସାଇଟମେଣ୍ଟ ସେ ମାନେ ସେଲିବ୍ରେସନ୍ ସେଇଟା ଅଲଗା ଲାଗେ, କାହିଁକି ସେଇଟା ଆଜି ସେ ଆମ ପ୍ଲେୟର୍ସମାନେ ଯେତେ ଅଛନ୍ତି ବୋଧେ ସେମାନେ 2-3 ଦିନ ଶୋଇବେନି, ସେ ଖାଲି ସେ ମେଡ଼ାଲ୍ଟାକୁ ଧରିକି ବସିବେ। ଆମେ ନିହାତି ଭାବରେ ପ୍ଲେୟାର୍ମାନଙ୍କୁ ନିଦ ଆସିବନି, କାରଣ ଏ ଗୋଟେ ଐତିହାସିକ ମୁହୂର୍ତ୍ତ। ତେବେ ଆଉ ଗୋଟେ ରିଆକ୍ସନ୍ ନିଅନ୍ତୁ ଯେ ଆଜିର ମ୍ୟାଚ୍ କଥା ଯଦି ଦେଖିବା, ଟେକ୍ନିକାଲି ଦେଖିବା, ତ କିଭଳି ଦେଖୁଛନ୍ତି, କାହା ପ୍ରଦର୍ଶନ ସବୁଠୁ ଅଧିକ ଭଲ ଥିଲା? ତେବେ ଅମିୟ ଟିକେ ଆପଣ ବାବୁ ଫେରିବି କଳିଙ୍ଗ ଷ୍ଟାଡିୟମ୍ ଯିବା, ସେଠୁ ମଧ୍ୟ ପ୍ରତିକ୍ରିୟା ଆସୁଛି ସିଧାସଳଖ ଦୃଶ୍ୟ ଆମେ ଦେଖିବା। କଳିଙ୍ଗ ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡିୟମ୍ ରହିଛି ସେଠାରୁ ରିଆକ୍ସନ୍ ଆସୁଛି। ସର୍ବପ୍ରଥମେ ମୁଁ କହିବି ଯେ 41 ବର୍ଷ ପରେ ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ, ଭାରତୀୟ ହକି ଟିମ୍ ଯେଉଁ ପୁରୁଷ ବିଭାଗରେ ଯେଉଁ ପ୍ରଦର୍ଶନ କରିଛି ସେମିଫାଇନାଲ୍ ଗଲା ପରେ ସେ ଇତିହାସ ରଚିଥିଲା, ଆଜି ଜର୍ମାନୀ ଭଳି ଶକ୍ତିଶାଳୀ ଦେଶକୁ ପରାସ୍ତ କରି ଆଜି ଆମେ ବିଜୟ ଲାଭ କରିଛେ, ବ୍ରୋଞ୍ଜ ପଦକ ଜିତିଛେ ହକି ଅଲମ୍ପିକ୍ସରେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ବିଶେଷ ଭାବରେ ସେହି ପରିପ୍ରେକ୍ଷୀରେ ଆମର ଏଠି କଳିଙ୍ଗ ଷ୍ଟାଡିୟମ୍ରେ ପ୍ଲେୟାର୍ସମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ଗ୍ରୁମ୍ କରୁଛୁ ଦୀର୍ଘ 2 ବର୍ଷ ହେଲାଣି, ଏବଂ ଆମର ପିଲାମାନେ ଏଇ 6 ମାସ ପାଖାପାଖି ହେଲାଣି ସେମାନେ ଏଠି ଗ୍ରୁମ୍ କରିବା ହାଇ ପରଫରମାନ୍ସ ସେଣ୍ଟର ତରଫରୁ ସମସ୍ତେ ସେଲିବ୍ରେଟ୍ କରିବା ମୁଣ୍ଡରେ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଆଜି ଉପସ୍ଥିତ ଅଛନ୍ତି। ଗୋଟିଏ କଥା କହିବି, ଆଜି ଯେଉଁ ପ୍ଲେୟାର୍ସମାନେ ଏଠି ଅଛନ୍ତି ଯେଉଁମାନଙ୍କୁ ସିଲେକ୍ଟ କରାଇ ଟ୍ରେନିଂ ଦିଆହେଉଛି,
ଆପଣମାନେ ଦେଖୁଥିଲେ ତୁଷାରକାନ୍ତି ବେହେରା ଥିଲେ, କ୍ରୀଡ଼ାମନ୍ତ୍ରୀ ଥିଲେ, କଳିଙ୍ଗ ଷ୍ଟାଡିୟମ୍ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଯେତେବେଳେ ୟଙ୍ଗଷ୍ଟରମାନେ ଥିଲେ ତାଙ୍କୁ ମିଠା ବାଣ୍ଟୁଛନ୍ତି। ମିଠା ବାଣ୍ଟିବାଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ପ୍ଲେୟାରମାନେ ରହିଛନ୍ତି, ଯୁବ ପ୍ଲେୟାରମାନେ ରହିଛନ୍ତି, ସେମାନେ ଏଭଳି ଐତିହାସିକ ମୁହୂର୍ତ୍ତ ଦେଖିଛନ୍ତି ଯାହା ତାଙ୍କୁ ପ୍ରେରଣା ଯୋଗାଇବ। ଆଗାମୀ ଦିନରେ ସେ ହକି ଖେଳିବେ ଏବଂ ହକିକୁ ନେଇକି ନିଜ ଯେଉଁ ଗର୍ବ ଅନୁଭବ କରିବା କଥା ତାଙ୍କ ମନରେ ସେ ଫିଲିଙ୍ଗସ୍ ଆସିବ। ତେବେ ଯାହାକୁ ନେଇ ଆଉ ଗୋଟେ ଆମେ ଗର୍ବିତ, କାରଣ ଓଡ଼ିଶାରୁ ଯଦି ଦେଖିବା ଅମିତ ରୋହିଦାସ ବର୍ତ୍ତମାନ ଭାରତୀୟ ଟିମ୍ରେ ରହିଥିଲେ ଏବଂ ତାଙ୍କ ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କିନ୍ତୁ ସିଧାସଳଖ ଯିବା ତାଙ୍କ ଗାଁକୁ ଯେଉଁଠି ଆମ ପ୍ରତିନିଧି ସାଗର ରହିଛନ୍ତି। ସାଗର, ଆପଣ ଅମିତ ରୋହିଦାସଙ୍କ ଗାଁରେ ରହିଛନ୍ତି, ସେଠାରେ ତ ନିହାତି ଭାବରେ ଖୁସିର ମାହୋଲ ଥିବ କାରଣ ଭାରତୀୟ ଟିମ୍ରେ ମଧ୍ୟ ସେ ରହିଛନ୍ତି ଏବଂ ତାଙ୍କ ଭୂମିକା ବି ଯଦି ଦେଖିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଡିଫେଣ୍ଡିଂରେ। ତ ସେଠାରେ କିଭଳି ମାହୋଲ ରହିଛି, ଖୁସି ତ ନିହାତି ଥିବେ, ତାଙ୍କ ଘର ଲୋକ କଥା କୁହନ୍ତୁ, ସେଠାରେ ଯେଉଁ ଗ୍ରାମବାସୀ ଯେଉଁମାନେ ରହିଛନ୍ତି ସେମାନେ ତ ଖୁସି ନିହାତି ଭାବରେ ଥିବେ, କିଭଳି ମାହୋଲ ସେଠି ରହିଛି? ତ ଆମେ ଆଉ କିଛି ସମୟ ପରେ ଫେରିବା, ବୋଧହୁଏ କିଛିଟା ଯାନ୍ତ୍ରିକ ତ୍ରୁଟି ରହୁଛି। ତେବେ ରାଉରକେଲା ଯିବା ପାନପୋଷରେ ଆମ ପ୍ରତିନିଧି ଅମୀୟ ରହିଛନ୍ତି। ଅମୀୟ, ଆପଣ ରିଆକ୍ସନ ନେଉଥିଲେ, ଆମ ସହିତ ପୂର୍ବତନ ଅଲମ୍ପିଆନ ଥିଲେ, ତେବେ ସେଠାରେ ଆଉ କିଛି ବର୍ତ୍ତମାନ କି ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି, ରିଆକ୍ସନ ନିଅନ୍ତୁ। ତ କାରଣ ରାଉରକେଲା କଥା ବି ଯଦି ଦେଖିବା ନିହାତି ଭାବରେ ପୁରା ଭାରତ ଟିମ୍ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ହକିରେ ରାଉରକେଲା ଗୋଟେ ବଡ଼ ନାଁ, ତ ସେଠି ଆଉ କିଛି ରିଆକ୍ସନ ନିଅନ୍ତୁ ଆଜିର ବିଜୟକୁ ନେଇକି। ନିଶ୍ଚିତ ଭାବେ କମଳାକାନ୍ତ, ଆମ ସହିତ ଅଛନ୍ତି ଅମିତ ରୋହିଦାସର ଯିଏ କୋଚ୍, ଯେଉଁ ଫିଲ୍ଡରୁ ଅମିତ ରୋହିଦାସ ପ୍ରଶିକ୍ଷଣ ପାଇ ଆଜି ଅଲମ୍ପିକରେ ନାଁ କରୁଛନ୍ତି ଆଉ ସାରା ବିଶ୍ୱ ଯାହାକୁ ଜାଣିଛି, ଏବେ ଇଣ୍ଡିଆନ୍ ଡିଫେଣ୍ଡର ଭାବେ ମଧ୍ୟ, ଇଣ୍ଡିଆନ୍ ଗୋଲକିପର ମଧ୍ୟ ତାଙ୍କୁ ଆଖ୍ୟା ଦିଆସରିଲାଣି, ତାଙ୍କର ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଅମିତ ରୋହିଦାସ କଥା ଯେତେବେଳେ ଆସୁଛି, ଆଜି ଯେଉଁ ଭାରତର ବିଜୟ ହୋଇଛି, ଏ ବିଜୟରେ ଯଦି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ତାହେଲେ ଅମିତ ରୋହିଦାସ, ଏ ସୁନ୍ଦରଗଡ଼ ପାଇଁ ନୁହେଁ, ରାଜ୍ୟ ପାଇଁ ଆଉ ଦେଶ ପାଇଁ ଗୌରବ। ତେବେ ଅମିତ ରୋହିଦାସକୁ ଆପଣ ବହୁତ କ୍ଲୋଜଲି ଜାଣିଛନ୍ତି, କେମିତି ଖେଳ ଆଜି ତାଙ୍କର ଦେଖିଲେ? ଡେଫିନେଟଲି ତାର ଯେଉଁ ମାନେ ଆକ୍ଚୁଆଲି ଯଦି ଆମେ ତାର ଇଣ୍ଟରନ୍ୟାସନାଲ କ୍ୟାରିୟର ଦେଖିବା, ମାନେ ବହୁତ ଭଲ ଥିଲା ତାର ଯେଉଁ ପ୍ରଚେଷ୍ଟା, ନିଜର ଯେଉଁ ପରିଶ୍ରମ ତାକୁ ଆଜି ସେଠି ଜାଗାରେ ପହଞ୍ଚେଇଛି। ଆଉ ଯଦି ତାର ଯେଉଁ ମନୋବଳ ଆପଣ ଯଦି ଦେଖିବେ, ସେ ଜଣେ ଇଣ୍ଟରନ୍ୟାସନାଲ ଯେତେବେଳେ ଇଣ୍ଡିଆନ୍ ଟିମ୍ରେ ଖେଳେ ସେଥିରେ ସେ ଭାବେ ଯେ ମୁଁ ଇଣ୍ଡିଆ ଖେଳିଦେଲି, ମୋର ସଫିସିଏଣ୍ଟ ହୋଇଗଲା। ମାନେ ଯେଉଁମାନେ ବହୁତ ପିଲା ଆମର ଇଣ୍ଡିଆନ୍ ଖେଳିଛନ୍ତି, 70-80 ପିଲା ପ୍ରାୟ ଆମେ ଇଣ୍ଟରନ୍ୟାସନାଲ ପିଲା ଅଛନ୍ତି ଯେଉଁମାନେ କି ଖେଳିଛନ୍ତି, କିନ୍ତୁ ତାପରେ ସେମାନେ ରିଟାୟାର୍ଡ଼ ହୋଇଯାଇଛନ୍ତି। କିନ୍ତୁ ୟାର ଗୋଟେ ଯେଉଁ ମନୋବଳ ଯେ ମୁଁ ଇଣ୍ଡିଆନ୍ ଟିମ୍ରେ ତ ଖେଳିଲି କିନ୍ତୁ ମୁଁ ଅଲମ୍ପିକ୍ସରେ ମାନେ ମେଡ଼ାଲ ପାଇବି କେମିତି, ଆଉ ଗୋଟେ ଭଲ ମାନେ ଡିଫେଣ୍ଡର ହିସାବରେ ମୋର ନାଁ କରିବି, ସେଟା ଗୋଟେ ତାର ବହୁତ ବଡ଼ ଆଶା ଯେ ସେ ଯେଉଁ ଆଶା କରିଥିଲା ଯେ ମୁଁ ଗୋଟେ ଭଲ ପିଲା ହେଇକି ବାହାରିବି, ଭଲ ପ୍ଲେୟାର ହେଇକି ବାହାରିବି, ଆଉ କିଛି ଗୋଟେ ନୂଆ ସୃଷ୍ଟି କରିବି, ଆଜି ସେ ସେଟା ଦେଖାଇଦେଲା ଯେ ମୋର ଯେଉଁ ପରିଶ୍ରମ କରିଥିଲି, ମାନେ ମୋର ଯେଉଁ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଡିଫେଣ୍ଡର ତ ଏକରେ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଫାଷ୍ଟ ରସର ହିସାବରେ ଯେଉଁ ଇଣ୍ଡିଆକୁ ମାନେ ଫାଷ୍ଟ ରସରଟା ଗୋଟେ ବଡ଼ ପ୍ରୋବ୍ଲେମ ମାନେ ଇଏଟା, ଯେଉଁଟାକି ସେ ନିଜେ କରି ଦେଖିଲା, ଯେଉଁଟାକି ମାନେ ସେଇଟା ଆମର ମାନେ ସେଇ ଜିନିଷଟାକୁ ଯଦି ସମସ୍ତେ ଆନାଲିସିସ୍ କରିବେ ଯେ ଫାଷ୍ଟ ରସରଟା କ'ଣ,
ଫାଷ୍ଟ ରସର ଯେଉଁ ପେନାଲ୍ଟି କର୍ଣ୍ଣର ଯେଉଁମାନେ ମାନେ ଯେତେବେଳେ ପେନାଲ୍ଟି କନଭର୍ଟ ହୁଏ ଯେଉଁ ଫାଷ୍ଟ ରସର ତା ଉପରେ ସବୁ ଦାୟିତ୍ୱ ଥାଏ ଫାଷ୍ଟ ରସର ମିସ୍ କରିକି ଆପଣଙ୍କୁ ରଖିବା ପାଇଁ ଚାହିଁବି କାରଣ କଳିଙ୍ଗ ଷ୍ଟାଡିୟମରେ ଆମ ପ୍ରତିନିଧି ସୁଶାନ୍ତ ରହିଛନ୍ତି ଏବଂ ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ରହିଛନ୍ତି ସୁଶାନ୍ତ ରିଆକ୍ସନ୍ ନିଅନ୍ତୁ ଖୁସିର କଥା ଓଡ଼ିଶା ପାଇଁ ବି ପୁରା ଭାରତ ପାଇଁ ବି କିନ୍ତୁ ଯେତେବେଳେ ଓଡ଼ିଶା ଯଦି ହକି କଥା ଦେଖିବା ନିହାତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଖେଳାଳିଙ୍କ ଦୃଷ୍ଟିକୋଣରୁ ବା ଷ୍ଟାଡିୟମ କଥା କୁହନ୍ତୁ ତ ନିହାତି ଭାବରେ ଖୁସି ଥିବେ କମଳକାନ୍ତ ଆପଣ ଯେଉଁ କଥା କହିଲେ ନିହାତି ଭାବେ ଗୋଟେ କହିବା କଥା ଗର୍ବର ବିଷୟ କାହିଁକି ନା ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଭାରତୀୟ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ସ୍ପନ୍ସର ନିହାତି ଭାବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଅଲମ୍ପିକ୍ରେ ଯେଉଁ ଭାରତୀୟ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି ନିହାତି ଭାବେ ଗୋଟେ ପ୍ରକାର ସମସ୍ତେ ଖୁସି ହେଉଛନ୍ତି ଆଉ କିଛି ସମୟ ପରେ ଆମ ସହିତ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଡ଼ି ହେବେ ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା ବର୍ତ୍ତମାନ ସେ ଗୋଟେ ଜାତୀୟ ଗଣମାଧ୍ୟମକୁ ତାଙ୍କର ସାକ୍ଷାତକାର ଦେଉଛନ୍ତି ନିହାତି ଭାବେ କହିବାକୁ ଗଲେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଏଇଠି ରହିଛି କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁ ରହିଛି ହକିର ହାଇ ପରଫର୍ମାନ୍ସ ସେଣ୍ଟର ଉଭୟ ପୁରୁଷ ଏବଂ ମହିଳା କ୍ଷମା କରିବେ ଯେଉଁ ବାଳକ ବାଳିକାମାନେ ରହିଥିଲେ ସେମାନେ ମଧ୍ୟ ଯେଉଁମାନେ ହକି ଖେଳାଳି ଯେଉଁମାନେ ମଧ୍ୟ ଆଗକୁ ଭାରତକୁ ରିପ୍ରେଜେଣ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ହାଇ ପରଫର୍ମାନ୍ସ ସେଣ୍ଟରରେ ବର୍ତ୍ତମାନ ସେମାନେ ପ୍ରଶିକ୍ଷଣ ନେଉଛନ୍ତି ସେମାନେ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ସେ ଯେଉଁ ଫେରିବି ଆପଣଙ୍କ ରିଆକ୍ସନ୍ ମଧ୍ୟ ନେବି ତେବେ ଯେଉଁ ରହିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ରହିଛନ୍ତି ଏବଂ ଅଲମ୍ପିଆନ୍ ରହିଛନ୍ତି ଦିଲୀପ ତିର୍କି ତାଙ୍କ ରିଆକ୍ସନ୍ ଆସନ୍ତୁ ନଜର ପକାଇ ନେବା ଦେଖି ବହୁତ ବହୁତ କଂଗ୍ରେଟ୍ସ ଅର୍ ହମ ହକି ପ୍ଲେୟର ହୋନେ କେ ନାତେ ଇସି ମେଡଲ ଇସି ଜିତ କା ହମେ ଇନ୍ତଜାର ଥା ଆଜ ହମାରେ ୟଙ୍ଗ ଖେଳାଳି ଭାରତ କେ ହକି ଟିମ୍ ପ୍ରୁଫ କର ଦିଆ ବହୁତ ବହୁତ ମୁବାରକ ଇସେ ଯୋ ହମାରେ ଆନେ ୱାଲେ ପିଢ଼ି ଯୋ ୟୁଥ ଯୋ ହକି ଖେଲ ରହେ ଖେଲନା ଚାହ ରହେ ଅଲମ୍ପିକ ମେ ପାର୍ଟିସିପେଟ କର ରହେ ଅଲମ୍ପିକ ଖେଲନା ଚାହ ରହେ ଉନକେ ମନ ମେ ଏକ ଜୋଶ ଅର୍ ଏକ ବିଶ୍ୱାସ ଆଯ କନଫିଡେନ୍ସ ବଢ଼ ଗିଆ ହେ କି ଆଜ ବି ହମ ୱାର୍ଲ୍ଡ ମେ ବେଷ୍ଟ ହେ ଅର୍ ମେରେ ଖ୍ୟାଲ ସେ ଜିସ୍ ତରିକେ ସେ ଇସ୍ ଟୁର୍ଣ୍ଣାମେଣ୍ଟ ମେ ହମାରେ ଲଡ଼କେ ଖେଲେ ହେଁ ଜିସ୍ ତରିକେ ହମାରେ ଖେଳାଡ଼ି ଖେଲେ ହେଁ ଷ୍ଟାର୍ଟିଂ ସେ ଲେକେ ଆଜ ହମ ସବକା ଉମ୍ମିଦ ଥା ଅଚ୍ଛେ କରେଙ୍ଗେ ମ୍ୟାଚ ମେ ଆଉଟଡମ୍ ଥା ହମ ମାୟୁସୁ ବି ହୁଏ ହେଁ ହମ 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 ହାର ବି ଦେଖେ ହେଁ ଲେକିନ ଫାଇନାଲି ଆଜ ବ୍ରୋଞ୍ଜ ମେଡଲ ଜିତେ ହେଁ ହମ କାଫି ଖୁସ୍ ହେଁ ଅର୍ ମେ କହୁଙ୍ଗା ମେ ଧନ୍ୟବାଦ ଦେନା ଚାହୁଁଗା ଜିତନେ ବି ଖେଳାଡ଼ି ଆମର ଅଫିସିଆଲ୍ସ କୋଚ୍ ମ୍ୟାନେଜର ହକି ଇଣ୍ଡିଆ ଆପଣ ଶୁଣୁଥିଲେ ରିଆକ୍ସନ୍ ଶୁଣୁଥିଲେ ପୂର୍ବତନ ଭାରତ ଅଧିନାୟକ ତଥା ଅଲମ୍ପିଆନ୍ ସେ ମଧ୍ୟ ଡିଜର୍ଭ କରୁଥିଲେ କୌଣସି ଭାରତୀୟ ଯେଉଁ ଅଲମ୍ପିକ୍ସ ପଦକ ଜିତୁ ସେ ମଧ୍ୟ ଡିଜର୍ଭ କରୁଥିଲେ କିନ୍ତୁ ଯାହା ହଉ ସେ ବର୍ତ୍ତମାନ ଦେଖୁଛନ୍ତି ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଛି ଏବଂ ବ୍ରୋଞ୍ଜ ପଦକ ଜିତିଛି ତ ସିଧାସଳଖ ଯିବା ଆମ ପ୍ରତିନିଧି ସାଗର ରହିଛନ୍ତି ସାଗର ଆପଣ ରିଆକ୍ସନ୍ ନେଉଥିଲେ ତ ଆଉ କିଛି ରିଆକ୍ସନ୍ ନିଅନ୍ତୁ କାରଣ ଏ ସମ ଐତିହାସିକ ଆମେ ଲୋକଙ୍କଠୁ ହିଁ ଅଧିକ ଶୁଣିବା ପାଇଁ ଚାହିଁବା ଯେଉଁମାନେ ଖେଳାଳି ଅଛନ୍ତି କ୍ରୀଡ଼ାବିତ ଅଛନ୍ତି ତାଙ୍କଠୁ ରିଆକ୍ସନ୍ ନେବା ପାଇଁ ଚାହିଁବା ସେମାନଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବା ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଦୀର୍ଘ 41 ବର୍ଷ ଧରି ଅପେକ୍ଷା କରିଥିଲା ଏଇ ମାଟି ଯେ କେବେ ଅଲମ୍ପିକରୁ କିଛି ଗୋଟେ ମେଡାଲ ଆସିବ 1980 ପରେ ଗୋଟେ ବି ମେଡାଲ ଭାରତୀୟ ଦଳ ପାଇପାରିନଥିଲା କିନ୍ତୁ ଆଜି ଆମେ ଯୋଉଠି ଅଛୁ ସୋନା ମରା ଏଇଟା ହଉଛି ହକି ପ୍ଲେୟାର ମାନଙ୍କର ଗ୍ରାଉଣ୍ଡ 4 ହକି ପ୍ଲେୟାର ଏହି ଗାଁରୁ ହିଁ ଏଇ ଛୋଟ ଗାଁରୁ ହିଁ ଆସିଛନ୍ତି ଏବଂ ଆମେ ଏଇ ପଡିଆରେ ଅଛୁ ଯୋଉ ପଡିଆରୁ କି ଏଇ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ସବୁ ଜନ୍ମ ନେଇଛନ୍ତି ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା କଣ କହିବେ କେମିତି ଲାଗୁଛି ଆପଣଙ୍କୁ 41 ବର୍ଷ ପରେ ଭାରତ ଗୋଟେ ମେଡାଲ ପାଇଛି ସେଇଟା ବି କୌଣସି ସାଧାରଣ କପ୍ରୁ ନୁହେଁ ଅଲମ୍ପିକ୍ସ ଭଳି ଏକ ଟୁର୍ଣ୍ଣାମେଣ୍ଟରୁ ପାଇଛନ୍ତି ମେଡାଲ ପାଇଛନ୍ତି କଣ କହିବେ ଆମେ ବହୁତ ବହୁତ ଖୁସି କାହିଁକି ନା 1980 ମସିହାରୁ ବର୍ତ୍ତମାନ 2021 41 ବର୍ଷ ଅତିବାହିତ ହେଇଛି ମାନେ ଗୋଟେ ଗର୍ବର କଥା ଐତିହାସିକ ରଚି ଦେଇଛି ଆମର ମାନେ ଇଣ୍ଡିଆ ଆଉ ଆମର ବିଶେଷ କରି ଅମିତ ରୈଦାସ ଆଜି ଅଲିମ୍ପିକ ଖେଳିକରି ଆଜି ବ୍ରୋଞ୍ଜ ପଦକ ଜିତି ଆମର ଗାଁ ପାଇଁ ପୁରା ଐତିହାସିକ ରଚିଛନ୍ତି ଆମେ ବହୁତ ଖୁସି ଅଛୁ ଆପଣ ମଧ୍ୟ ଅମିତ ରୈଦାସ ଯେତେବେଳେ ଖେଳୁଥିଲେ ତାଙ୍କ ଖେଳକୁ ଦେଖିଥିବେ ଏବେ ସେ ଡିଫେଣ୍ଡର ଯୋଉ ଭାରତୀୟ ହକି ଦଳର ଡିଫେଣ୍ଡ ରହିଛି ତାର ଏକ ମୁଖ୍ୟ କାମ କରୁଛନ୍ତି ଯୋଉ ପେନାଲ୍ଟି କର୍ଣ୍ଣର ହଉଛି ସେ ତାର ଫ୍ରଣ୍ଟରେ ରହୁଛନ୍ତି ତାହା କେତେ ଗୁରୁତ୍ୱପୂର୍ଣ୍ଣ ଏକ ଟିମ୍ ପାଇଁ ହଁ ପୁରା ପୁରି ଆମେ ଦେଖିବା ଦିଲୀପ ଭାଇ ଦିଲୀପ ତିର୍କି ଯେମିତିକି ଏଇ ଗାଁର ପୁଅ ଆମର ଭାଇ ଦିଲୀପ ତିର୍କିଙ୍କୁ ଫଲୋ କରିକି ଆମର ଅମିତ ରୋହିଦାସ ପୁରା ସେ ନିଶ୍ଚିତ ଭାବରେ ମୁଁ ଦିଲୀପ ତିର୍କି ଭଳିଆ ମୋ ବଡ଼ ଭାଇ ଭଳିଆ ମୁଁ ଖେଳିବି କହିକି ସେ ମାନେ ଏଇ ମାନେ ପ୍ରତିଶ୍ରୁତି ନେଇଥିଲେ
ଏବଂ ତାର ଦିଲୀପ ତିର୍କି ଭଳିଆ ପୁରା ଡିଫେଣ୍ଡିଂ ପୁରା କରିଛନ୍ତି। ସାଗର ମୁଁ ଟିକେ ଅଟକିବା ପାଇଁ ଚାହିଁବି, କାରଣ ରାଉରକେଲା ଯିବା ରହିଛନ୍ତି, ଅମୟ ରହିଛନ୍ତି। ଅମୟ ଆପଣଙ୍କର ଆପଣ ବି ରିଆକ୍ସନ୍ ନିଅନ୍ତୁ, ସେଠାରେ କିଛି ଯୁବ ଖେଳାଳି ମଧ୍ୟ ଥିବେ, କ୍ରୀଡ଼ାବିତ୍ ମଧ୍ୟ ଥିବେ, ପୂର୍ବତନ ଖେଳାଳି ମଧ୍ୟ ସେଠାରେ ରହିଥିବେ, ସେଠାରେ କେଉଁମାନେ ଅଛନ୍ତି ଆଉ ରିଆକ୍ସନ୍ ନିଅନ୍ତୁ ଆଜିର ଭାରତର ଯେଉଁ ବିଜୟ ରହିଛି ତାକୁ ନେଇ ସେଠାରେ କ'ଣ ରିଆକ୍ସନ୍ ଆସୁଛି। ନିଶ୍ଚିତ କମଳ କହନ୍ତି, ପୂର୍ବରୁ ଆମେ ପୂର୍ବତନ ଅଲମ୍ପିଆନ୍ ଯିଏ ଥିଲା ଲାଜରସ୍ ବାଲ୍ଲା ସିଏ ତାଙ୍କ ରିଆକ୍ସନ୍ ମଧ୍ୟ ଆମେ ନେଉଥିଲୁ। ହକି କୋଚ୍ ଯିଏ ଥିଲେ ଅମିତ ରୋହି ଦାସ ଯାହାକୁ ପ୍ରଶିକ୍ଷଣ ନେଇଛନ୍ତି ଯାହାଙ୍କଠୁ ତାଙ୍କ ରିଆକ୍ସନ୍ ମଧ୍ୟ ନେଉଥିଲୁ। ପୂର୍ବତନ ଆଉ ଜଣେ ନ୍ୟାସନାଲ୍ ଖେଳାଳିଙ୍କ ରିଆକ୍ସନ୍ ମଧ୍ୟ ନେଉଥିଲୁ। ଏବେ ଆମେ କିଛି ପିଲାଙ୍କ ରିଆକ୍ସନ୍ ନେବା, ଯେଉଁ ପିଲାମାନେ ସକାଳଠୁ ଏଠି ଇଣ୍ଡିଆକୁ ଚିୟର୍ ଅପ୍ କରୁଛନ୍ତି ଆଉ ସମସ୍ତେ ଏକ ପ୍ରକାର ଇଣ୍ଡିଆର ଯେଉଁ ଆଜି ଯେଉଁ ବିଜୟ ତାକୁ ନେଇ ସମସ୍ତେ ଖୁସି ଅଛନ୍ତି, ତ ତାଙ୍କୁ ପଚାରିବା ସେ ଆଜି କେତେ ଖୁସି ଅଛନ୍ତି। ଆପଣମାନେ ଯେଉଁ ଖେଳୁଛନ୍ତି ଏଠି ସକାଳୁ ଆମେ ଦେଖୁଛୁ ଆପଣମାନେ ଇଣ୍ଡିଆକୁ ଚିୟର୍ ଅପ୍ କରୁଛନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି, କେତେ ଖୁସି ଅଛୁ ଆଜିର ଖେଳକୁ ନେଇକି? ଆମେମାନେ ବହୁତ ଖୁସି ଅଛୁ ଆଉ ଦାଦାମାନେ ଖେଳୁଛନ୍ତି, ସେମାନେ ଭଲକି ଖେଳିବେ, ଆମେ ବି ସମସ୍ତେ ଭଲ ଖେଳିବୁ, ତାଙ୍କର ପରିକା ହିଁ ବଡ଼ ଲୋକ ହେବୁ। ଏତିକି କହି କ'ଣ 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 ଶିଖୁଛ ଆଜି ଖେଳର, କେମିତି ଖେଳକୁ ଆଜି ଖେଳ କେମିତି ଥିଲା? ଭଲ ଥିଲା, ଆଜି ବହୁତ ଭଲ ଥିଲା ଖେଳ। ଖେଳ ଆଜି କେମିତି ରହିଥିଲା? ଭଲ ରହିଥିଲା, ବହୁତ ଖୁସି ଅଛୁ। ତାଙ୍କ ଭଳି ଆକୁ ତାଙ୍କ ଭଳି ଖେଳିବ? ହଁ, ଆମେ ମାନେ ମଧ୍ୟ ଆକୁ ତାଙ୍କ ଭଳି ଖେଳିବୁ। ଏବେ ଦିନରେ କେତେ କେତେ ସମୟ ପ୍ରାକ୍ଟିସ୍ କରୁଛ? 3-4 ଘଣ୍ଟା। ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଶୁଣୁଥିଲେ ପିଲାମାନେ ଯେଉଁମାନେ ସକାଳଠୁ ଏମାନେ ଚିୟର୍ ଅପ୍ କରୁଥିଲେ ଇଣ୍ଡିଆକୁ ଆଉ ସମସ୍ତେ ଆଜିର ବିଜୟ ନେଇକି ସମସ୍ତେ ଖୁସି ଅଛନ୍ତି। ଏତେ ଛୋଟ ବୟସରେ ଯେତେବେଳେ ଭାରତର ଗୋଟେ ବିଜୟ ଦେଖୁଛନ୍ତି ତାଙ୍କୁ ନିହାତି ଉତ୍ସାହିତ କରୁଥିବ। ଆପଣମାନେ ଶୁଣିଥିଲେ ରାଉରକେଲାରୁ ଯେଉଁ ୟଙ୍ଗଷ୍ଟରମାନେ ରହିଛନ୍ତି ସେମାନେ କେମିତି ଉତ୍ସାହିତ ଅଛନ୍ତି ସେ କଥା ଦେଖୁଥିଲେ ଆପଣ, କାରଣ ଯଦି ଦେଖିବା ଏଇ ଯେତେ ଛୋଟ ବୟସରୁ ସେମାନେ ଭାରତର ଏ ବିଜୟ ଦେଖୁଛନ୍ତି ତ ଆଗାମୀ ଦିନରେ ତାଙ୍କୁ ଅଧିକ ଉତ୍ସାହିତ କରିବ ଏ ବିଜୟ, ଆଉ ହକି ଖେଳିବା ପାଇଁ ନିହାତି ଆହୁରି ବି କିଛି ଯୁବବର୍ଗ ଆଗକୁ ଆସିବେ। ତ ଆଜି ଯେଉଁ ମ୍ୟାଚ୍ ଥିଲା ଭାରତ ଜର୍ମାନୀ, ଭାରତ 5-4 ଗୋଲରେ ହରାଇକି ବ୍ରୋଞ୍ଜ ପଦକ ଜିତିଛି, ଆଉ ଏ ବିଜୟର ସେଲିବ୍ରେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ବିଜୟର ମୌକା ବହୁତ କମ୍ ଥର ମିଳିଥିଲା ହକିକୁ ଯଦି ଦେଖିବା ଅଲମ୍ପିକ୍ସରେ, ତ ଏ ବିଜୟ ଯେଉଁ ବିଜୟକୁ ୟାଦଗାର କରିବା ପାଇଁ ସମସ୍ତେ ଚାହୁଁଛନ୍ତି ଆଉ ସେଇଥିପାଇଁ ସେଲିବ୍ରେସନ୍ ମଧ୍ୟ ଚାଲିଛି। ତେବେ ଯଦି ମୁଁ ନାଁ କହିବି ଆଜିର ସିମରନଜିତ ସିଂ କଥା କୁହନ୍ତୁ, ହାର୍ଦ୍ଦିକ ସିଂ କଥା କୁହନ୍ତୁ, ରୁପିନ୍ଦର ପାଲ କଥା କୁହନ୍ତୁ, ଏସବୁ ନାଁ ନିହାତି ଭାବରେ ବଡ଼ ନାଁ ପୁରା ରହିବ ଭାରତୀୟ ହକି ଇତିହାସରେ। ତେବେ ସୁଶାନ୍ତଙ୍କ ନିକଟକୁ ଫେରିବା, ସୁଶାନ୍ତ କଳିଙ୍ଗ ଷ୍ଟାଡିୟମ୍ ରହିଛନ୍ତି। ସୁଶାନ୍ତ, ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଆଜି ଗୋଟେ ଐତିହାସିକ ଦିନ ଆପଣଙ୍କର, ଆପଣଙ୍କ ସହିତ ବର୍ତ୍ତମାନ କିଏ ଅଛନ୍ତି ନା ଯଦି ଆମ ମ୍ୟାଚ୍ କଥା ଦେଖିବା ତେବେ ଆପଣଙ୍କ ରିଆକ୍ସନ୍ କ'ଣ ରହିବ ଆଜିର ଯେଉଁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା? ସୁଶାନ୍ତ ଶୁଣିପାରୁଛନ୍ତି? ଜର୍ମାନୀ ଜଣେ ହେଉଛନ୍ତି, ଭାରତ ହେଉଛି ବିଶ୍ୱର 3 ନମ୍ବର ଦଳ ଏବଂ ଜର୍ମାନୀକୁ ଭାରତ ପରାଜୟ ବରଣ କରିଥିଲା ଏବଂ 4ଟି ମ୍ୟାଚ୍ରେ ଭାରତ ଗୋଟିଏ ଅର୍ଥାତ୍ ସମ୍ପୂର୍ଣ୍ଣ ନିହାତି ଭାବେ ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି ଆମ କଳିଙ୍ଗ ଷ୍ଟାଡିୟମ୍ରେ, ଆମ ପ୍ରତିନିଧି ଥିଲେ ରିଆକ୍ସନ୍ ଦେଉଥିଲେ। ତେବେ ଆଜି ଐତିହାସିକ ଦିନ ଥିଲା, ଆଜି ସକାଳୁ ଖୁସି ଖବର ସବୁ ଭାରତୀୟମାନଙ୍କ ପାଇଁ, କାରଣ ଅପେକ୍ଷାର ଅନ୍ତ ହୋଇଥିଲା ଏବଂ ଭାରତ ଫାଇନାଲି ବ୍ରୋଞ୍ଜ ପଦକ ଜିତିଛି ଏବଂ 40 ବର୍ଷ ଧରି ଯେଉଁ ଅପେକ୍ଷା ଥିଲା ତା'ର ଅନ୍ତ ଘଟିଛି। ମୁଁ ଯେଉଁମାନଙ୍କ ନାଁ କହୁଥିଲି ଆଉ କିଛି ସମୟ ପୂର୍ବରୁ ସେମାନଙ୍କ ନାଁ ଇତିହାସରେ ଲେଖା ହୋଇଗଲା, କାରଣ ଏ ହେଉଛି ସେହି ପ୍ଲେୟାର ଯେଉଁମାନେ ଗୋଲ୍ ସ୍କୋର କରିଥିଲେ। ସେମିତି ଆମ ଓଡ଼ିଆ ପୁଅ ଅମିତ ରୋହି ଦାସ କଥା ମଧ୍ୟ ଆମେ ଭୁଲିବାନି, ସେ ମଧ୍ୟ ଡିଫେଣ୍ଡିଂରେ ଭଲ କାମ କରିଥିଲେ ଆଉ ଏ ଯେଉଁ ବିଜୟ ଥିଲା ସେଥିରେ ମଧ୍ୟ ତାଙ୍କର ବଡ଼ ଭୂମିକା ଥିଲା। ତ ଆଜିର ଦିନକୁ ପ୍ରତିଟି ଭାରତୀୟ, ପ୍ରତିଟି କ୍ରୀଡ଼ାପ୍ରେମୀ ଏବଂ ହକି ପ୍ରେମୀ ନିହାତି ଭାବରେ ମନେ ରଖିବେ, ଆଉ ଆମେ ଯେଉଁ କଥା ପୂର୍ବରୁ ପଢ଼ୁଥିଲେ ଆଜି ସେ କଥା ଆମେ ବାସ୍ତବରେ ସେ ଖୁସିକୁ ଅନୁଭବ କରୁଛୁ, କାରଣ ଭାରତ ଆଜି ଅଲମ୍ପିକ୍ସରେ ଫାଇନାଲି ବ୍ରୋଞ୍ଜ ପଦକ ଜିତିଛି। ତ ଆଜି ବର୍ତ୍ତମାନ ପାଇଁ ସମୟ ସରିଛି ଆମର ଏଇ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଟୋକିଓ ଟକରେ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।